कृतेचम बद्रिकानाथश्चम त्रेतयाम सेतु शंकरम द्वापरे द्वारकानाथश्चम कलौ श्री पुरुषोत्तम। कला और सौंदर्यर श्रीक्षेत्र से एक परिचय भक्ति और स्थापत्यर, एक साक्ष्य उत्सर्ग और समर्पणर, सृष्टि से बहु अर्थरूपी एक तत्वर। यह तीन गोटी संस्कृतिर मिलनर परंपरा ये आर्य व्रात्य एवं द्राविड़। भारत वर्षरे जगन्नाथଙ୍କ क्षेत्र रूपे परिचित पुरी को पुरुषोत्तम क्षेत्र, मर्त्य वैकुंठ और श्रीक्षेत्र रूपे विवेचना करा जाए। कलार ठाकुर श्री जगन्नाथंकर এই विराजित क्षेत्र रे कला और परंपरार एक विचित्र मिलन देखा मिले। अनंत वर्म चोड़गंग देवंकर समय रे महाप्रभुंकर अनेक नीति कांति सेवा पूजार परंपरा से सृष्टि कले। श्रीमंदिर को रक्षा करिबा पाई पुरी शहर को 7 भागरे विभक्त कले। जगन्नाथ महाप्रभु को नहीं 7 साई की नहीं साई यात्रा। अतीतर गौरव और स्वतंत्र लोकनृत्य को आधार करी प्रतिवर्ष रामनवमी ठारू एही साहीजात आरंभ हुए। साही रे प्रत्येक आखड़ा को केंद्र करी कोट पंचायत गुरुज जेगा घर मान सृष्टि है। साहीजात लगी पूर्वरु जागा आखड़ार सदस्य माने गुरु मानक ठारू नृत्य शैली शिक्षा लाभ करती। मास मास धरी गुरुंक तत्वावधान रे चले नृत्य और वचनिकार अभ्यास। कौठी पुणी चित्रकार जीवंत करे साहीजातर चरित्र मानकु रंग तुड़ीर स्पर्श दे। रामायणर मुख्य 7टी कांड बा अध्याय को आधार करी कलाकार माने प्रमुख 7 साहिरु प्रस्तुत हुअन्ति। कालिका देवी साहिर राम जन्म नीति, हरचंडी साहिर यज्ञ रक्षा और सीता विवाह नीति, मार्कंडेश्वर साहिर वनवास नीति, कुंडेईबेंट साहिर सीता चोरी नीति, दोलमंडप साहिर लंकापोड़ी नीति, बाली साहिर सेतुबंध स्थापना और रावणबद्ध नीति, शेष रे गौड़बाड़ साहिर राजाभिषेक नीति मध्य देखा मिलता है।
ସ୍ୱତନ୍ତ୍ର ରୂପସଜ୍ଜା, ଭକ୍ତି ଓ ଭାଇଚାରାର ବାର୍ତ୍ତା ସହ ବାଦ୍ୟ ଓ ଘୁଙ୍ଗୁରର ଝଙ୍କାର ସାହିଜାତକୁ ତାଳ ଦେଇ ଅଗ୍ରସର କରାଏ। ମଲ୍ଲି ଫୁଲର ମାଳା ପରି ଗୁନ୍ଥି ହୋଇଯାଏ ଶ୍ରୀକ୍ଷେତ୍ର। ବାସ ଚହଟାଏ ଏକ ନିଆରା ବନ୍ଧୁତ୍ୱର। ସାହିଜାତର ପ୍ରମୁଖ ଚରିତ୍ରମାନେ ହେଲେ ପରଶୁରାମ, ରାବଣ, ମେଢ଼ ଓ ନାଗା। ହରଚଣ୍ଡୀ ସାହି ଆଖଡ଼ାରୁ ମୁଖ୍ୟତଃ ପରଶୁରାମ ବାହାରନ୍ତି। ହଳଦୀ ରଙ୍ଗର ବସ୍ତ୍ରକୁ ସୂର୍ଯ୍ୟ ପରି ତେଜସ୍ୱୀ ମୁଖମଣ୍ଡଳ, କ୍ଷତ୍ରିୟ ସାଜକୁ ଧେନୁଚାଳନାର କୌଶଳ, ସତେବା ଏକ ବୀରଯୋଦ୍ଧାର ଅବତରଣ ହୁଏ ଶ୍ରୀକ୍ଷେତ୍ରରେ। ପରଶୁରାମ ତପସ୍ୟାରେ ବସିଛନ୍ତି। ପରଶୁରାମଙ୍କ ପାଖରେ ଯେତେବେଳେ ବୀରବାଜାର ଆବାଜ ଆସିଲା, ସେ ଦେଖିଲେ କି ବୀରବାଜା କାହାର, ୟା ବୋଲି ସେ ତପସ୍ୟାରୁ ଉଠିକିରି ରାଗିକିରି ଖୋଜିଛନ୍ତି। ସେଇ ଗଲାବେଳେ କହୁଛି, ଏକ ଛତ୍ରୀ ପରଶୁରାମ, ଜାନ ଉଠା ପରଶୁରାମ, ଧୀରେ ବର ପରଶୁରାମ, ମୁଁ ରାମ ନା ଆଉ କିଏ ରାମ। ରାମାୟଣର ନୂତନ ଅଧ୍ୟାୟ ଜନ୍ମ ନିଏ ନୃତ୍ୟ ଓ ବଚନିକାରେ। ଭରିଯାଏ ସଙ୍କୁଚିତ ଗଳିକନ୍ଦିର ସହର ବାଦ୍ୟର ଝଙ୍କାରରେ। ସ୍ୱାଗତ କରନ୍ତି ପୁଷ୍ପମାଲ୍ୟ ଦେଇ ଶ୍ରୀକ୍ଷେତ୍ରବାସୀ। ନୃତ୍ୟ କରି ସାହିରୁ ସାହି ବୁଲିବା ପରେ ନିଜ ବାଦୀ ସାହି ବା ପ୍ରତିପକ୍ଷ ସାହିରେ କଳାର ପ୍ରଦର୍ଶନ କରନ୍ତି କଳାକାର। ଆମନ୍ତ୍ରଣ କରନ୍ତି ପ୍ରତିପକ୍ଷ ସାହିର କଳାକାରଙ୍କୁ। ହରିବୋଲ ଶବ୍ଦରେ ଗୁଞ୍ଜରିତ ହୁଏ ଶ୍ରୀକ୍ଷେତ୍ର। ସର୍ବଶେଷରେ ଶ୍ରୀମନ୍ଦିର ସହ ସଂଶ୍ଳିଷ୍ଟ ନୀତିକୁ ସମ୍ପାଦନ କରନ୍ତି କଳାକାର। ବାହ୍ୟ ନୀତିର କର୍ମସ୍ଥଳ ବା ଶ୍ରୀଜଗନ୍ନାଥଙ୍କର ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭଠାରେ। जातं ब्रह्मकुले गजं धनपते जाकुंभकर्णानुज पुत्र में सक्राजितं स्वयं दशशिरे पुनर्भुजं विंशति दत्यं कामचरे रथे सविजयी पारे समुद्रगृहे ए सर्व निष्पलनम दैवैहि दलनम दैवे वळे दुर्बल। ସାହିଜାତରେ ତିନି ଗୋଟି ସାହିରୁ ରାବଣ ବାହାରନ୍ତି, ଯଥା କୁଣ୍ଡେଇବେଣ୍ଟ ସାହିରୁ ମାୟା ରାବଣ, ଦୋଳମଣ୍ଡପ ସାହିରୁ ଲଙ୍କାପୋଡ଼ି ରାବଣ, ବାଲି ସାହିରୁ ସେତୁବନ୍ଧ ଓ ବଦ୍ଧ ରାବଣ। ମୁଖ୍ୟ ରାବଣ ଯଥା ବାଲିସାହିର ରାବଣ ବିବାହିତ ସେବାୟତମାନେ ହିଁ ବନ୍ଧାଇଥାନ୍ତି। ରାବଣ ବନ୍ଧାଇଥିବା ଶିଶୁକାଠ ନିର୍ମିତ ତାଟିର ଓଜନ
ପ୍ରାୟତଃ 40ରୁ 50 କିଲୋ ହୋଇଥାଏ। ଏସବୁ ସତ୍ତ୍ୱେ କଳାକାରମାନେ ମାସ ମାସ ଧରି ଅଭ୍ୟାସ ଓ ସାଧନା ବଳରେ ନୃତ୍ୟ ପ୍ରଦର୍ଶନ କରନ୍ତି। ବାଜି ଉଠେ ପଖଜ ଓ ତେଲିଙ୍ଗି ବାଜା। ରଣହୁଙ୍କାର ଦେଇ ବୀରତର୍ପରେ ଅଗ୍ରସର ହୁଅନ୍ତି ସାହିଜାତର ରାଜା ରାବଣ। ରାବଣ ସ୍ୱୟଂ ମହାପ୍ରଭୁଙ୍କର ଆଜ୍ଞା ନେଇ କ୍ଷେତ୍ରରେ ପରିକ୍ରମା କରିଥାଏ ଏବଂ ପ୍ରତ୍ୟେକ ସାହିକି ଯେତେବେଳେ ରାବଣ ଯାଏ ତାକୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରନ୍ତି, ମାଲ୍ୟ ପୁଷ୍ପ ଦ୍ୱାରା ତାକୁ ସମ୍ମାନିତ କରାଯାଇଥାଏ ଏବଂ ତାଙ୍କୁ ପ୍ରଣାମ କରିଥାନ୍ତି। ସାହିଯାତ୍ରାର ରାଜା ହେଉଛି ରାବଣ। ଏ ରାବଣ ମାନେ ଯେତେବେଳେ ପ୍ରତ୍ୟେକ ସାହିକି ଯାଇଥାନ୍ତି ସେଠି ରାବଣ ଡାକ ପକେଇଥାଏ। କଣ ଡାକ? ନା ରାବଣ ତାର ବୀରତ୍ୱକୁ ସେ ପ୍ରତିପାଦିତ କରିଥାଏ। ଦୈବର ବଳରେ ସମସ୍ତେ ଦୁର୍ବଳ ଏବଂ ବିଭିନ୍ନ ଶ୍ଲୋକ ସେ ହୁଙ୍କାର ଦେଇଥାନ୍ତି। ରାବଣର ହନୁମାନର ବଚନିକା ମଧ୍ୟ ରହିଥାଏ। ଦିଗପାଳ ମାନେ ଖତି ଅଛନ୍ତି ସେବାରେ ଚନ୍ଦ୍ରହାସ ଖଡ଼ଗକୁ ଦେଖି ମୋହ କରେ କେବଳ ତୁମରେ ରାମ ଭୟ କରେ ଆଣିଛି ସାଙ୍ଗରେ ଗୁଡେ ମାଙ୍କଡ ଖେଳାଏ। ଜାଣିଛି ରାବଣ ଭଗବାନ ମା ସୀତା ହେଉଛନ୍ତି ମଧୁସୂଦନଙ୍କର ଶକ୍ତି ଅଟନ୍ତି। ତଥାପି ନ ସମର୍ପୟାମି, ତଥାପି ମୁଁ ସମର୍ପଣ କରିବିନି ରାମଙ୍କ ହାତରେ, ମୁଁ ଯୁଦ୍ଧ କରିବି। ରାବଣ ଥିଲେ ମହାଜ୍ଞାନୀ, ପରାକ୍ରମୀ ଓ ବିଦ୍ୱାନ। ଏତେ ସବୁ ଗୁଣର ଅଧିକାରୀ ହୋଇ ମଧ୍ୟ ଦୈବବଳ ଆଗରେ ଶେଷରେ ସମର୍ପି ଦେଇଥିଲେ ନିଜକୁ। ଶେଷରେ ରାବଣ ବଦ୍ଧ ନୀତି ଅନ୍ୟ ନୀତିଗୁଡ଼ିକ ପରି ଜଗନ୍ନାଥ ବଲ୍ଲଭଠାରେ ହିଁ ଶେଷ ହୋଇଥାଏ। ସେଥିଲାଗି ଶେଷ ଦର୍ଶନ ପାଇଁ ଚାହିଁ ରହିଥାଏ ସାରା ଶ୍ରୀକ୍ଷେତ୍ର। आगे कुंभकर्ण, उन्होंने मेघनाद, आप अच्छा आप अच्छा। ବୀର ପୁରୁଷର ପ୍ରତୀକ ନାଗା ଚରିତ୍ର। ଶ୍ରୀମନ୍ଦିର ରକ୍ଷକ ଉଡ୍ର ସୈନିକଙ୍କ ରୂପରେଖ ନାଗା ଚରିତ୍ର।
ସମର କଳାର ନିପୁଣ ନିର୍ଭୀକ ଯୋଦ୍ଧା ରୂପେ ଶ୍ରୀକ୍ଷେତ୍ରରେ ନାଗାକୁ ବିବେଚନା କରାଯାଏ। ଜଗନ୍ନାଥଙ୍କର ବିଭିନ୍ନ ବେଶ ମଧ୍ୟରୁ ନାଗାର୍ଜୁନ ବେଶ ମଧ୍ୟ ଏକ ସ୍ୱତନ୍ତ୍ର ବେଶ। ମୁଖା ନୃତ୍ୟ ସାହି ଯାତ୍ରାରେ ସାଧାରଣତଃ ବହୁତ ଲୋକର ସମାଗମ ହୁଏ। ତାଠାରୁ ଅଧିକ ଗୋଟେ ବିରାଟ ଆକାରରେ ଦେଖେଇବା ପାଇଁ ଆମେ ମେଢ଼ରେ ଭୁଜ, ପେଟି, ମୁଖା ସବୁ ବ୍ୟବହାର କରିଥାଉ। କିନ୍ତୁ ବର୍ତ୍ତମାନ ପିଲାମାନେ ଆଉ ଏତେ ପରିଶ୍ରମ କରୁନାହାନ୍ତି, ଯାହାକି ମୁଖା ଲଗେଇ ନାଚିଲେ କାଳେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବ, କଷ୍ଟ ହେବ, ଆମକୁ ଭଲ କରି ଦେଖାଯିବନି, ଏଇ ଭୟରେ କେବଳ ମୁହଁରେ ମେକଅପ୍ ନେଇକିରି ଏଇ ମେଢ଼ ନୃତ୍ୟ କରୁଛନ୍ତି। ରାମାୟଣ ଚରିତ୍ରକୁ ବାଦ ଦେଲେ କେବଳ ସାହିଜାତର ଶୋଭା ବଢ଼ାଇବା ଲାଗି ହିନ୍ଦୁ ଦେବାଦେବୀଙ୍କ ରୂପକୁ ନେଇ ମେଢ଼ ଚରିତ୍ରମାନ ପ୍ରସ୍ତୁତ ହୋଇଥାନ୍ତି। ସମୟର ଶ୍ମଶାନରେ କାହିଁ କେତେ କଳା ଓ କଳାକାର ହୁଏତ ଦଗ୍ଧୀଭୂତ ଓ ଭସ୍ମୀଭୂତ, ହେଲେ କଳା ସର୍ବଦା ମୁକ୍ତ ଓ ସ୍ୱତନ୍ତ୍ର। ବର୍ତ୍ତମାନର ସମୁଦ୍ରରେ ଏବେ ବି ତାଙ୍କର ପ୍ରତିଟି ସ୍ମୃତି ଉଜ୍ଜୀବିତ ଓ ତରଙ୍ଗାୟିତ। ଏଇ ତ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରୁ ସାହିଜାତ। श्रीराम जय राम जय जय राम, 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 श्रीराम जय राम जय